ଏହା ବହୁ ପୂର୍ବରୁ ଘଟିଥିଲା। ତିନି ଘୁଷୁରୀ ନିଜ ମା ସହିତ ଜଙ୍ଗଲରେ ରହୁଥିଲେ। ଯେତେବେଳେ ସେମାନେ ବଡ଼ ହେଲେ, ଦିନେ ସେମାନଙ୍କ ମା ସେମାନଙ୍କୁ ଡାକି କହିଲେ, ପୁଅମାନେ, ବର୍ତ୍ତମାନ ତୁମେ ତିନି ଜଣ ନିଜ ଜୀବନକୁ ନିଜେ ବଞ୍ଚିବା ପାଇଁ ଯଥେଷ୍ଟ ବଡ଼ ହୋଇଛ। ସେଥିପାଇଁ ମୁଁ ଚାହେଁ ତୁମେ ତିନି ଜଣ ବାହ୍ୟ ଜଗତକୁ ଦେଖି ନିଜ ଜୀବନ ବନାନ୍ତୁ। ମାଙ୍କ କଥା ମାନି ତିନି ଘୁଷୁରୀ ଘରୁ ବାହାରିଗଲେ। ବୁଲିବା ବେଳେ ସେମାନେ ଅନ୍ୟ ଏକ ଜଙ୍ଗଲରେ ପହଞ୍ଚିଲେ। ସମସ୍ତେ ଥକି ଯାଇଥିଲେ, ତେଣୁ ସେ ଏକ ଗଛ ତଳେ ବିଶ୍ରାମ ନେବା ଆରମ୍ଭ କଲେ। କିଛି ସମୟ ବିଶ୍ରାମ ନେବା ପରେ ସେମାନେ ସେଠାରେ ବସି ନିଜ ଭବିଷ୍ୟତ ଜୀବନ ବିଷୟରେ ପରସ୍ପର ସହ ଆଲୋଚନା କରିବା ଆରମ୍ଭ କଲେ। ଏକ ଘୁଷୁରୀ କହିଲା, ମୋ ମତରେ ବର୍ତ୍ତମାନ ଆମେ ଅଲଗା ଅଲଗା ରାସ୍ତା ଦେଇ ଅଲଗା ଅଲଗା ହୋଇ ଭାଗ୍ୟ ପରୀକ୍ଷା କରିବା ଉଚିତ। ଅନ୍ୟ ଘୁଷୁରୀ ମଧ୍ୟ ଏହାକୁ ଉଚିତ କହିଥିଲେ। କିନ୍ତୁ ତୃତୀୟ ଘୁଷୁରୀ କହିଲା, ମୁଁ ଏହା ପସନ୍ଦ କରେ ନାହିଁ। ଆମେ ପରସ୍ପରକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଆମେ ନିଜ ଭାଗ୍ୟକୁ ଚେଷ୍ଟା କରିପାରିବା ଏବଂ ଗୋଟିଏ ସ୍ଥାନରେ ରହି ମଧ୍ୟ ଆମ ଜୀବନକୁ ବିଭିନ୍ନ ଉପାୟରେ କରିପାରିବୁ। ଉଭୟ ଘୁଷୁରୀ କହିଲେ, କେମିତି ଆମେ ଗୋଟିଏ ସ୍ଥାନରେ ଅଲଗା ଘର ନିର୍ମାଣ କରି ରହିବୁ? ଏକାଠି ବଞ୍ଚିବା ଦ୍ୱାରା ଅନ୍ତତଃ ଆମ ପକ୍ଷେ ଅସୁବିଧା ସମୟରେ ଆମେ ପରସ୍ପରକୁ ସାହାଯ୍ୟ କରିବାକୁ ସମର୍ଥ ହେବା। ତୁମେ କ'ଣ କହୁଛ? ତୃତୀୟ ଘୁଷୁରୀ କହିଲା। ଅନ୍ୟ ଦୁଇଟି ଘୁଷୁରୀ ଏହାକୁ ଗ୍ରହଣ କଲେ। ଏହା ପରେ ତିନି ଜଣ ସମାନ ସ୍ଥାନରେ ଘର ନିର୍ମାଣ ଆରମ୍ଭ କଲେ। ପ୍ରଥମେ ଘୁଷୁରୀ ଭାବିଲା ଯେ ମୁଁ ନଡ଼ା ଘର ନିର୍ମାଣ କରିବା ଉଚିତ। ନଡ଼ା ଘର ଶୀଘ୍ର ନିର୍ମାଣ ହେବ ଏବଂ କମ୍ ପରିଶ୍ରମ ଆବଶ୍ୟକ ହେବ। ଶ୍ରମ ବଞ୍ଚାଇବା ପାଇଁ ସେ ନଡ଼ା ଘର ନିର୍ମାଣ କରିଥିଲେ। ତାଙ୍କ ଘର ଶୀଘ୍ର ନିର୍ମାଣ ହେଲା ଏବଂ ସେ ଆନନ୍ଦରେ ଖେଳିବା ଆରମ୍ଭ କଲେ। ଦ୍ୱିତୀୟ ଘୁଷୁରୀ ଭାବିଲା ଯେ ଶୁଖିଲା ଗଛର ଡାଳରେ ନିର୍ମିତ ଘର ନଡ଼ା ତିଆରି ଘରଠାରୁ ଅଧିକ ଶକ୍ତିଶାଳୀ ହେବ। ତେଣୁ ସେ ଗଛର ଡାଳରୁ ଏକ ଘର ନିର୍ମାଣ ଆରମ୍ଭ କଲେ। ପ୍ରଥମେ ତାଙ୍କୁ ଘୁଷୁରୀ ଅପେକ୍ଷା ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିଲା, କିନ୍ତୁ ତାଙ୍କ ଘର ମଧ୍ୟ ଶୀଘ୍ର ପ୍ରସ୍ତୁତ ହୋଇଗଲା ଏବଂ ସେ ମଧ୍ୟ ଆନନ୍ଦରେ ଖେଳିବା ଆରମ୍ଭ କଲା। ଏଠାରେ ତୃତୀୟ ଘୁଷୁରୀ ବହୁ ଚିନ୍ତା ପରେ ଇଟା ସହିତ ଘର ନିର୍ମାଣ କରିବାକୁ ସ୍ଥିର କଲେ। ଏହା ବହୁତ କଠିନ ପରିଶ୍ରମ ଥିଲା। ଏହା ଅଧିକ ସମୟ ନେବାକୁ ଯାଉଥିଲା, କିନ୍ତୁ ସେ ନିଜ ପାଇଁ ଏକ ଶକ୍ତିଶାଳୀ ଏବଂ ନିରାପଦ ଘର ନିର୍ମାଣ କରିବାକୁ ଚାହୁଁଥିଲେ। ତାଙ୍କ ଘର ନିର୍ମାଣ ପାଇଁ ତାଙ୍କୁ 7 ଦିନ ଲାଗିଲା। ଏହି ସମୟରେ ସେ କଠିନ ପରିଶ୍ରମ କରୁଥିବାର ଦେଖି ଉଭୟ ଦୁଇ ଘୁଷୁରୀ ତାକୁ ପରିହାସ କଲେ ଯେ ସେ ଏତେ ପରିଶ୍ରମ କରି ମୂର୍ଖ କାର୍ଯ୍ୟ କରୁଥିଲେ। ସେମାନେ ତାଙ୍କୁ ସେମାନଙ୍କ ସହିତ ଖେଳିବାକୁ ଏବଂ ମଜା କରିବାକୁ ଉତ୍ସାହିତ କରିବଲ। କିନ୍ତୁ ତୃତୀୟ ଘୁଷୁରୀ କାମ ଜାରି ରଖିଲା। ଶେଷରେ ତାଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ହେଲା। ଇଟା ତିଆରି ଘରଟି ବହୁତ ସୁନ୍ଦର ଏବଂ ଶକ୍ତିଶାଳୀ ଥିଲା। ଏହି ତିନୋଟି ଘୁଷୁରୀ ନିଜ ନିଜ ଘରେ ଖୁସିରେ ରହୁଥିଲେ। ଏହି ତିନି ଜଣ ବହୁତ ଖୁସି ଥିଲେ। ସେହି ସ୍ଥାନରେ ତାଙ୍କର କୌଣସି ପ୍ରକାରର ସମସ୍ୟା ନଥିଲା। କିନ୍ତୁ ଦିନେ ଗୋଟିଏ ବିଲୁଆ ସେଠାରୁ ଆସିଲା। ଯେତେବେଳେ ଆଖି ତିନୋଟି ଚର୍ବି ତାଜା ଘୁଷୁରୀ ଉପରେ ପଡ଼ିଲା, ତାର ପାଟିରୁ ଲାଳ ବାହାରିବାକୁ ଲାଗିଲା। ପ୍ରଥମ ଘୁଷୁରୀ ଘରକୁ ଯାଇ କବାଟ ବାଡ଼େଇବା ଆରମ୍ଭ କଲା। ଘୁଷୁରୀ ସେହି ସମୟରେ ଶୋଇଥିଲା। କବାଟ ବାଡ଼େଇ ତାଙ୍କ ନିଦ ଭାଙ୍ଗିଗଲା, କିନ୍ତୁ ସେ ସଙ୍ଗେ ସଙ୍ଗେ କବାଟ ଖୋଲିଲେ ନାହିଁ। କିନ୍ତୁ ଭିତରୁ ପଚାରିଲେ, ସେଠାରେ କିଏ ଅଛି? କବାଟ ଖୋଲ, ମୋତେ ଭିତରକୁ ଆସିବାକୁ ଦିଅ। ବିଲୁଆ କହିଲା। ବିଲୁଆର ଶବ୍ଦ ଶୁଣିବା ପରେ ଘୁଷୁରୀ ଭୟଭୀତ ହେଲା। ସେ ବୁଝିଲା ଯେ ଦ୍ୱାରରେ ନିଶ୍ଚିତ ଭାବରେ କିଛି ବଣୁଆ ଜନ୍ତୁ ଅଛି। ସେ କବାଟ ଖୋଲିବାକୁ ମନା କରିଦେଲେ। ଏଥିରେ ବିଲୁଆ କ୍ରୋଧିତ ହୋଇ ପାଟି କରି କହିଲା, ଘୁଷୁରୀ, ଆପଣ ବଞ୍ଚିବାକୁ ଯାଉନାହାନ୍ତି। ମୁଁ ମୋର ନିଶ୍ୱାସରେ ତୁମର ନଡ଼ା ଘରକୁ ଉଡ଼ାଇ ଦେବି। ମରିବାକୁ ପ୍ରସ୍ତୁତ ହୁଅ।
ଏହା କହି ସେ ପୁରା ବଳ ସହିତ ଉଡ଼ିଗଲା। ନଡ଼ା ଦ୍ୱାରା ନିର୍ମିତ ଗରିବ ପ୍ରଥମ ଘୁଷୁରୀର ଘର ଉଡ଼ିଗଲା। ସେ ନିଜ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଘୁଷୁରୀ ଘର ଆଡ଼କୁ ଦୌଡ଼ିଗଲେ। ଯେତେବେଳେ ଅନ୍ୟ ଘୁଷୁରୀ ଘରରେ ଜୋରରେ ବାଜିବା ପରେ କବାଟ ଖୋଲିଲା, ସେ ଶୀଘ୍ର ଭିତରକୁ ଯାଇ କବାଟ ବନ୍ଦ କଲା। ଅନ୍ୟ ଘୁଷୁରୀ ଭୟଭୀତ ହୋଇ ଥରିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ କିଛି ପଚାରିବା ପୂର୍ବରୁ ବିଲୁଆ ତାଙ୍କ ଘରେ ପହଞ୍ଚି କବାଟ ବାଡ଼େଇବାକୁ ଲାଗିଲା। କବାଟ ଖୋଲ, କବାଟ ଖୋଲ, ମୋତେ ଭିତରକୁ ଆସିବାକୁ ଦିଅ। ବିଲୁଆର ସ୍ୱର ଶୁଣି ପ୍ରଥମ ଘୁଷୁରୀ ଦ୍ୱିତୀୟକୁ କହିଲା, ଭାଇ, କବାଟ ଖୋଲ ନାହିଁ। ଏହା ଏକ ବିପଜ୍ଜନକ ବିଲୁଆ, ଯିଏ ଆମକୁ ଖାଇବାକୁ ଆସିଛି। ଦୁହେଁ କବାଟ ଖୋଲି ନଥିଲେ। ଯେତେବେଳେ କବାଟ ଖୋଲିଲା ନାହିଁ, ବିଲୁଆ କ୍ରୋଧରେ ଲାଲ ହୋଇ ପାଟି କରି କହିଲା, ତୁମେମାନେ କ'ଣ ଭାବୁଛ, ଯଦି ତୁମେ କବାଟ ଖୋଲିବ ନାହିଁ, ତୁମେ ରକ୍ଷା ପାଇବ? ମୁଁ ଗୋଟିଏ ଷ୍ଟ୍ରୋକରେ ଡାଳରେ ତିଆରି ଏହି ଘରକୁ ଭାଙ୍ଗିଦେବି। ଉଭୟ ଘୁଷୁରୀ ଭୟଭୀତ ହେଲେ। ଏଠାରେ ଗଧିଆ ଅନ୍ୟ ଘୁଷୁରୀର ଘରକୁ ଖଣ୍ଡ ଖଣ୍ଡରେ ଭାଙ୍ଗିଦେଲା। ନିଜ ଜୀବନ ରକ୍ଷା କରି ଉଭୟ ଘୁଷୁରୀ ତୃତୀୟ ଘୁଷୁରୀ ଘର ଆଡ଼କୁ ଦୌଡ଼ିଗଲେ ଏବଂ ତାଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ପୂରା କାହାଣୀ କହିଥିଲେ। ତୃତୀୟ ଘୁଷୁରୀ କହିଲା, ଭୟ କର ନାହିଁ, ଏହି ଘର ବହୁତ ଶକ୍ତିଶାଳୀ, ବିଲୁଆ ଏହାକୁ ଭାଙ୍ଗି ପାରିବ ନାହିଁ। କିନ୍ତୁ ଉଭୟ ଘୁଷୁରୀ ବହୁତ ଡରି ଯାଇଥିଲେ। ସେମାନେ ଲୁଚାଇବାକୁ ସ୍ଥାନ ଖୋଜିବାକୁ ଲାଗିଲେ। ଠିକ୍ ସେତିକିବେଳେ ବିଲୁଆ ସେଠାକୁ ଆସି କବାଟ ବାଡ଼େଇବାକୁ ଲାଗିଲା। କବାଟ ଖୋଲ, କବାଟ ଖୋଲ, ମୋତେ ଭିତରକୁ ଯିବାକୁ ଦିଅ। ଆମେ କବାଟ ଖୋଲିବୁ ନାହିଁ। ତୃତୀୟ ଘୁଷୁରୀ ସାହସର ସହିତ କହିଲା, ତଥାପି ଆପଣ ଲୋକମାନେ ଖସିଯିବାକୁ ସମର୍ଥ ହେବେ ନାହିଁ। ମୁଁ ଏହି ଘରକୁ ଭାଙ୍ଗି ତୁମ ତିନି ଜଣଙ୍କୁ ମାରି ଖାଇବି। ବିଲୁଆ ଚିତ୍କାର କଲା। ସେ ଘର ଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିଲା ନାହିଁ। ତାପରେ ସେ ନିଜ ଖଣ୍ଡ ସହିତ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ମଧ୍ୟ ସଫଳ ହୋଇନଥିଲେ। ତୃତୀୟ ଘୁଷୁରୀର ଘର ଇଟା ତିଆରି ଏକ ଶକ୍ତିଶାଳୀ ଘର ଥିଲା। ଗଧିଆର ଅନେକ ଚେଷ୍ଟା ସତ୍ତ୍ୱେ ତାହା ଭାଙ୍ଗିଲା ନାହିଁ। କିନ୍ତୁ ବିଲୁଆ ପରାଜୟ ଗ୍ରହଣ କରିବାକୁ ଯାଉନଥିଲା। ସେ ଚିମିନି ଦେଇ ଘରେ ପ୍ରବେଶ କରିବାକୁ ଯୋଜନା କରିଥିଲେ। ସେ ଘରର ଛାତ ଉପରକୁ ଯାଇ ଚିମନି ଆଡ଼କୁ ଗଲା। ଯେତେବେଳେ ତାଙ୍କ ପଦାର ଶବ୍ଦ ଘୁଷୁରୀମାନଙ୍କ କାନରେ ପହଞ୍ଚିଲା, ସେତେବେଳେ ଉଭୟ ଘୁଷୁରୀ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲେ। କିନ୍ତୁ ତୃତୀୟ ଘୁଷୁରୀ ଜ୍ଞାନ ଦେଖାଇଲେ ଏବଂ ଫୁଟିବା ପାଇଁ ଚିମିନି ତଳେ ଏକ ବଡ଼ ହାଣ୍ଡି ରଖିଲେ। ଯେତେବେଳେ ଗଧିଆ ଚିମିନି ଭିତରୁ ଡେଇଁ ପଡ଼ିଲା, ସେ ସିଧା ଗରମ ଫୁଟୁଥିବା ପାଣିରେ ପଡ଼ି ସେଠାରେ ମୃତ୍ୟୁ ବରଣ କଲା। ଏହିପରି ପ୍ରଥମ ଘୁଷୁରୀର ନିର୍ଭୀକତା ଏବଂ ବୁଦ୍ଧି ଯୋଗୁଁ ସମସ୍ତ ତିନୋଟି ଘୁଷୁରୀର ଜୀବନ ରକ୍ଷା ପାଇଲା। ଉଭୟ ଘୁଷୁରୀ ସେମାନଙ୍କର ଭୁଲ ବୁଝିପାରିଥିଲେ ଏବଂ ଘର ନିର୍ମାଣ କରିବା ସମୟରେ ତୃତୀୟ ଘୁଷୁରୀଙ୍କୁ ପରିହାସ କରିବା ଉଚିତ ନୁହେଁ। ସେ ଏତେ ଶକ୍ତିଶାଳୀ ଏବଂ ନିରାପଦ ଘର ନିର୍ମାଣ ପାଇଁ ଏତେ ପରିଶ୍ରମ କରିଥିଲେ। କାରଣ ଯାହା ଆଜି ସେମାନେ ସମସ୍ତେ ଜୀବିତ ଅଛନ୍ତି, ସେ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ତୃତୀୟ ଘୁଷୁରୀ ସେମାନଙ୍କୁ କ୍ଷମା କରି ଉଭୟଙ୍କୁ ତାଙ୍କ ଘରେ ରହିବାକୁ ନିମନ୍ତ୍ରଣ କଲେ। ତିନି ଘୁଷୁରୀ ଗୋଟିଏ ଘରେ ଏକାଠି ଖୁସିରେ ରହିବାକୁ ଲାଗିଲେ। ଶିକ୍ଷା କାହାଣୀ କଠିନ ପରିଶ୍ରମରୁ ଦୂରେଇ ରହିବା ଉଚିତ ନୁହେଁ। ଅସୁବିଧା ସମୟରେ ଜଣେ ଜ୍ଞାନ ବ୍ୟବହାର କରିବା ଉଚିତ। ଆମେ ଏକତ୍ର ଜୀବନ ଯାପନ କରିବା ଉଚିତ।